ଲୁକ୍ଟା ତାଙ୍କ ମାଇଣ୍ଡଟା କେମିତି କାମ ଦଉଛି ସାର୍ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ସାର୍ ଆକ୍ଟିଂ ମାନେ ଅଲ୍ଲୁ ଅର୍ଜୁନ ସାର୍ ପାଖରେ ଶିଖିବା ପଡ଼ିବ ସାର୍ ଆଇ ଲଭ୍ ୟୁ ସାର୍ ତୁମେ ନଥିଲେ ଆମେ ରହିବୁନୁ ସାର୍ ଆଇ ଲଭ୍ ୟୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ତ୍ତମାନ ଜମିଛି ପୁଷ୍ପା ଫିଭର ପୁଷ୍ପା ଫିଭର କ'ଣ ଆଜି ପୁଷ୍ପା ଦ ରୁଲ୍ ପୁଷ୍ପା ଟୁ ରିଲିଜ୍ ହେଇସାରିଛି ଚାରିଆଡ଼େ ଆପଣମାନେ ଦେଖୁଥିବେ ଭିଡ଼ ମାନେ ଭିଡ଼ ଡ୍ୟାନ୍ସ ମାନେ ଡ୍ୟାନ୍ସ ଫ୍ୟାନ୍ସ ମାନଙ୍କ ଡ୍ୟାନ୍ସ ଆପଣ ଦେଖିବେ ଏତେ ଦମଦାର ବର୍ତ୍ତମାନ ହେଇଛି ଯେ ଗାଡ଼ି ପରେ ଗାଡ଼ି ଲାଗୁଛି ବର୍ତ୍ତମାନ ଖାଲି ଫୁଲମାଳ ଚାମ୍ପାର ଭାଇ ଭାଇ ଆପଣ ନାଁ କ'ଣ ଜାଣିବାକୁ ଚାହିଁବେ ଭାଇ ମୁଁ ଚାହୁଁଛି ଆଲ୍ଲୁ ଅର୍ଜୁନ ସାର୍ ଆହୁରି ବହୁତ ଉପରେ ଆସିଲେ ମୋତେ ବହୁତ ଖୁସି ଲାଗିବ ସାର୍ ସାଉଥ୍ ଇଣ୍ଡିଆରେ ତାଙ୍କ ପାଇଁ ମରିଯାଉଛନ୍ତି ସାର୍ ଅଲଗା ପ୍ରକାର ମରିଯାଉଛନ୍ତି ଅଲ୍ଲୁ ଅର୍ଜୁନ ଭାଇ ଭୁବନେଶ୍ୱର ଆସୁଛନ୍ତି ଚର୍ଚ୍ଚା ହେଉଛି ଆସିଲେ ନିଶ୍ଚିତ ତାଙ୍କ ଗୋଡ଼ ପାଖରେ ମୁଁ ପଡ଼ିଯିବି ସାର୍ ଭଲ ପାଉଛେ ମାନେ ତାଙ୍କ ଲୁକ୍ଟା ତାଙ୍କ ମାଇଣ୍ଡଟା କେମିତି କାମ ଦେଉଛି ତାଙ୍କ କଷ୍ଟରେ ଆସିଲେ ସାର୍ ଆଉ କେଉଁ କଷ୍ଟରେ ଆସିନାହାନ୍ତି ତାଙ୍କ ଟ୍ୟାଲେଣ୍ଟ ଥିଲା ତାଙ୍କ କଷ୍ଟରେ ଆସିଲେ ମୋତେ ବହୁତ ଭଲ ଲାଗିବ ସାର୍ ଆଇ ଲଭ୍ ୟୁ ସାର୍ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ସାର୍ ଆପଣଙ୍କ ଟି ସାର୍ଟ ଯେଉଁ ଆମେ ଦେଖୁଛୁ ଏ ଟି ସାର୍ଟରେ ଆପଣ ଦେଖିବାକୁ ଚାହିଁବେ ଦର୍ଶକ ବନ୍ଧୁ ଭାଇ ଟିକେ ବୁଲିବାକୁ ଚାହିଁବି ଇଏ ଦେଖୁଛନ୍ତି ପୁଷ୍ପାଙ୍କର ସେ ହାତ ଏବଂ ଯଦି ଆମେ କହିବା ଏଠି ପୁରା ବ୍ରାଣ୍ଡ ଲେଖା ହେଇଛି ଭାଇ ଆଜି କେତେଟା ମୁଁ ତ ଲେଖା ହେଇଛି ହଁ ଆପଣ ପୁରା ଦେଖିପାରୁଥିବେ ଆପଣ କେତେଟା ଶୋ ଦେଖିଲେଣି ବର୍ତ୍ତମାନ ସାର୍ ତିନିଟା ଦେଖିଛି ସାର୍ ଫାଷ୍ଟ ଶୋ ଆସିଥିଲା ଟିକେଟ୍ କାଢ଼ିଦେଲୁ ମର୍ଣ୍ଣିଂ ଶୋ ଆସିଲା 350 ଟଙ୍କା ଦେଇ କାଢ଼ିଦେଲୁ ସାର୍ କେମିତି ହେଲେ ଫାଷ୍ଟ ଶୋ ଦେଖିବି ଆଲୁ ଅର୍ଜୁନ ଦେଖିବି ମୁଁ ଚାହିଁଲି ମାନେ ମାଇଣ୍ଡ ଖର୍ଚ୍ଚ କଲି ଫାଷ୍ଟ ଶୋ କିଏ ହେଲେ ଯିବ ନା ଆଲୁ ଅର୍ଜୁନ ଫ୍ୟାନ୍ସ ହେଲେ ଯିବ ନ ଗଲେ ମାନେ ଖରାପ ହେଇଯିବ ସେ ଜାଗାଟା ଫ୍ୟାନ୍ସ ମାନେ ଥିବ କେମିତି ଲାଗିଲା ବହୁତ ସୁନ୍ଦର ମାନେ ଅଲ୍ ଇଣ୍ଡିଆରେ ସେ ଦେଶର କହିବ ନା ଗୋଟେ ଉପରକୁ ଆସିଗଲ ଲେବୁଲ ଆସିଗଲ କେଉଁ ପାର୍ଟଟା ମୋତେ ଭଲ ଲାଗିଲା ମାନେ ଓ ମାଇ ମାଇ ଫିଲିଙ୍ଗସ୍ ଓ ମାଇ ମାଇ ଫିଲିଙ୍ଗସ୍ ଫିଲିଙ୍ଗ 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 ଫିଲିଙ୍ଗସ୍ ବଢ଼ିଆ ଲାଗିଲା ସାର୍ ସେ କେଉଁଠି ଆସିଛନ୍ତି ଆପଣ ଏକ୍ଚୁଆଲି ସାଉଥ୍ ଇଣ୍ଡିଆ ସାର୍ ଆମେ ତେଲୁଗୁରେ କଥା ଓଡ଼ିଆ ଟିକେ ଦୟା କରିକି ମାଫ୍ କରିଦିଅନ୍ତୁ ସାର୍ ମୋତେ ଓଡ଼ିଆ ଟିକେ ଆସୁଛି ଖରାପ ହେଲେ ମୋତେ ଭୁଲ ହେଇଗଲେ ସମୟ କରିଦିଅନ୍ତୁ ମୁଁ କିଛି ଜାଣିନି ଓଡ଼ିଆ ସାଉଥ୍ ଇଣ୍ଡିଆନ୍ ମାନେ ତେଲୁଗୁ ପିଲାଟା ଆଲୁ ଅର୍ଜୁନ ସାର୍ ଦେଖୁଛନ୍ତି ଲୁକ୍ଟା କେମିତି ଅଛି ମାନେ ଭୟଙ୍କରରେ ଆଉ ମୁଁ କ'ଣ କହିପାରିବି ସାର୍ ତାଙ୍କେ କେତେ କଷ୍ଟ କରିକି ଉପରେ ଆସିଲେ ନା ଆଉ ମୁଁ କିଛି କହିବିନି ମୁଁ ଛୋଟ ପିଲା ତାଙ୍କୁ ସାର୍ ଡାକୁଛି ମାନେ ମାନେ ବଡ଼ ଲୋକ ମାନେ ଯଦି ପାଖରେ ଆପଣ ଡାକିବେ ଦେଖା କ'ଣ ଆପଣ ରିଆକ୍ସନ୍ ଦେଖାଇଲେ ମୋ ମାଆକେ ଆଲୁ ଅର୍ଜୁନ ସାର୍ ପ୍ରଥମ ଟୁ ଆଉ କିଏ ନାହାନ୍ତି ମୋତେ ଆଲୁ ଅର୍ଜୁନ କହୁଛି ସାର୍ ଆଲୁ ଅର୍ଜୁନ ମୋ ପାଖକୁ ଆସିଲେ ଆଇ ଲଭ୍ ୟୁ ସାର୍ ଆଇ ଲଭ୍ ୟୁ ନାକୁ ପିଚପା ଆପଣମାନେ ଦେଖୁଛନ୍ତି ଯେ ଡ୍ୟାନ୍ସ କରୁଛନ୍ତି ବର୍ତ୍ତମାନ ଆଉ ଗୋଟେ ଡ୍ୟାନ୍ସ ଷ୍ଟେପ୍ ସେ ଆପଣମାନଙ୍କୁ ଦେଖେଇବେ ଆପଣମାନେ ଦେଖୁଛନ୍ତି ସେ ଇଏ ହେଉଛି ଫ୍ୟାନ୍ସ ମାନଙ୍କ ଭଲ ପାଇବା ଯେତେବେଳେ ଫ୍ୟାନ୍ସ ମାନେ ଆଲୁ ଅର୍ଜୁନଙ୍କ ଷ୍ଟେପ୍ ଦେଖାଉଛନ୍ତି ଏବଂ ଇଏ ହେଉଛି ସେହିସବୁ ଷ୍ଟେପ୍ ଗୁଡ଼ିକ ତାଙ୍କର ଯେସବୁ ବର୍ତ୍ତମାନ ଦେଖାଉଛନ୍ତି ଏବଂ ତା'ର ଯେତେବେଳେ ଆପଣମାନେ ଇଏ ଗୋଟେ ଭିନ୍ନ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଏବଂ ଆପଣ ତା ଭିତରେ ଦେଖୁଥିବେ କେତେ ଖୁସି ବର୍ତ୍ତମାନ ଅଛନ୍ତି ଏବଂ ସବୁ ଅଲଗା ଯେଉଁ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କ ଭଳି ଯେଉଁ ଫ୍ୟାନ୍ସ ମାନେ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଷ୍ଟାଇଲିଷ୍ଟାର ଆଗରୁ ଆସିଲାନି ସାର୍ ବହୁତ ଫିଲ୍ମ ଅଛି ହିନ୍ଦୀରେ ଦେଖନ୍ତୁ ଆପଣ କେମିତି ଲାଗିବ ତାର ମାନେ ଏକ୍ସପ୍ରେସନ୍ ଲୁକ୍ ମାନେ ମାଇଣ୍ଡ ଖର୍ଚ୍ଚ କରିବା କେଉଁ ଟାଇମ୍ରେ କେମିତି ହେବ ସାର୍ ସବୁ ଜାଣିଛନ୍ତି ଆଲୁ ଅର୍ଜୁନ ସାର୍ ଆକ୍ଟିଂ ମାନେ ଆଲୁ ଅର୍ଜୁନ ସାର୍ ପାଖରେ ଶିଖିବାକୁ ପଡ଼ିବ ସାର୍ ଆଇ ଲଭ୍ ୟୁ ସାର୍ ତୁମେ ନଥିଲେ ଆମେ ରହିବୁନୁ ସାର୍ ଆଇ ଲଭ୍ ୟୁ ଦେଖୁଛନ୍ତି ଯେତେବେଳେ ଜଣେ ପ୍ରଶାସକଙ୍କର ଭଲ ପାଇବା ରହିଛି ଏବଂ ସବୁଠୁ ବଡ଼ କଥା ଯେତେବେଳେ ରାଜ୍ୟରେ ବର୍ତ୍ତମାନ ପୁଷ୍ପା ଫିଭର ଲାଗିଛି ପୁଷ୍ପା ଫିଭର ଭିତରେ ଆପଣମାନେ ଦେଖୁଛନ୍ତି ଏଗୋଟେ ଭିନ୍ନ ଚିତ୍ର ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି ତେବେ ଆପଣ ମଧ୍ୟ ଘରେ ବସନ୍ତୁନି ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ପୁଷ୍ପା ଟିକେଟ୍ ବୁକ୍ କରନ୍ତୁ କେମିତି ହେଇଛି ରିଭ୍ୟୁ ଜଲ୍ଦି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ କାରଣ ସେ ନିର୍ମଳଙ୍କ ସହିତ ବିଶ୍ୱଜିତ୍ ପ୍ରତିନିଧି।